ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ, ଆଜି ବନେଇବା ଚିଲ୍ଲି ପନିର। ତ ଏଥିପାଇଁ ମୁଁ ନେଇଥିଲି 200 ଗ୍ରାମର ପନିର ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଏଡ଼୍ କରିବା। ଏଡ଼୍ କଲା ପରେ ଆପଣ କ୍ୱାଣ୍ଟିଟି ହିସାବରେ ଏଡ଼୍ କରିବେ। ତାପରେ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ଦେଇକି ମୁଁ ତାକୁ ଏଇଠି ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କଲାବେଳେ ଧ୍ୟାନ ରଖିବେ ଯେମିତି ପନିର ନ ଭାଙ୍ଗିବ। ହାଲକା ପାଣି ଦେଇକି ମିକ୍ସ କରିବେ। ତାପରେ ଗୋଟେ ପ୍ୟାନ୍ ବସାଇଥିଲି। ପ୍ୟାନ୍ରେ ତେଲ ଗରମ ହେଲା ପରେ ପନିର ଛାଡ଼ିବେ ଆଉ ପନିରକୁ ବହୁତ ହାଲକା ହିଁ ଭାଜିବେ, ସଫ୍ଟ ଯେମିତି ରହିବ। ଦେଖନ୍ତୁ, ଏଇଠି ପନିର ଏଇ ଟାଇପ୍ର ମୋର ହେଇଯାଇଥିଲା, ଭାଜିକି ବାହାର କରି ନେଇଥିଲି। ତାପରେ ମୁଁ ଏଥିପାଇଁ ନେଇଥିଲି କଟା ପିଆଜ ଆଉ କଟା କଞ୍ଚା ଲଙ୍କା ଆଉ ବହୁତ ଚୁନା ଚୁନା ହେଇଥିବା ରସୁଣ, ଅଦା ଆଉ ଗ୍ରୀନ୍ ମଟର ଗୋଟେ ଏକ୍ସଟ୍ରା ମୁଁ ନେଇଛି। ଆଉ ଏଠି କ୍ୟାପ୍ସିକମ୍, ଆପଣ ଚାହିଁଲେ ଗ୍ରୀନ୍ ମଟରକୁ ସ୍କିପ୍ କରିପାରିବେ। ତାପରେ ତେଲ କଡ଼ା ବସିଲା ପରେ 2 ଚାମଚ ତେଲ ଆଡ଼୍ କଲା ପରେ କଟା ହେଇଥିବା ରସୁଣ ଆଉ ଅଦାକୁ ଆଡ଼୍ କରିଥିଲି। ଆଉ କଲର୍ ପାଇଁ 1 ଚାମଚ ଲଙ୍କା ଗୁଣ୍ଡ ଆଉ ଫ୍ଲେଭର୍ ପାଇଁ ହାଫ୍ ଚାମଚ ଚିନି ଦେଇଥିଲି। ତାପରେ କଟା ହେଇଥିବା ପିଆଜକୁ ଆଡ଼୍ କରିବା। ତାପରେ କଟା ହେଇଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ମିନିମମ୍ 1 ମିନିଟ୍ ପିଆଜକୁ ଭାଜିବେ। ଏଇଟା ହାଲକା ଭଜା ହେବ ପିଆଜ, କାହିଁକିନା ଚିଲ୍ଲି ପନିର ଯେହେତୁ ହେଉଛି। ତ ଏଇଟାକୁ ହାଲକା ଭାଜିଲା ପରେ 1 ଚାମଚ ଲୁଣ ସ୍ୱାଦ ହିସାବରେ ମୁଁ ଆଡ଼୍ କରିଥିଲି। ଆପଣ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତାପରେ ମୁଁ ଏଇଠି ଗ୍ରୀନ୍ ମଟର ଦେଇଥିଲି। ଗ୍ରୀନ୍ ମଟର ଯଦି ଆପଣ ଚାହିଁବେ, ସ୍କିପ୍ କରିପାରିବେ, କିନ୍ତୁ ଦେଲେ ଭଲ ଲାଗେ। ତାପରେ ମୁଁ ଏଇଠି କାଟିକି ରଖିଥିବା କ୍ୟାପ୍ସିକମ୍ ଆଡ଼୍ କରିଥିଲି। କ୍ୟାପ୍ସିକମ୍କୁ ଠିକ୍ ସେମିତି ହାଲକା ଭାଜିବା, 1ରୁ 2 ମିନିଟ୍ ଭାଜିବା। କ୍ୟାପ୍ସିକମ୍ ହାଲକା ଭାଜି ହେଇଗଲେ ଆମେ ଆଗେ ପ୍ରୋସେସ୍ କରିବା। ଆଉ ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତାପରେ ମୁଁ ଏଇଠି ଭିନେଗାର 1 ଚାମଚ ଦେଇଥିଲି। ଭିନେଗାର ଦେଲେ ପନିରଟି ଆମର ବହୁତ ସଫ୍ଟ ରହିବ। ତ ଭିନେଗାର 1 ଚାମଚ ଦେଲା ପରେ ଆମେ ଚିଲି ସସ୍ ଆଡ଼୍ କରିବା। ଆଉ ମୁଁ ଏଇଠି ଚିଲି ସସ୍ ଆଡ଼୍ କରିନେଇଥିଲି। ଚିଲି ସସ୍ 1ରୁ 2 ଚାମଚ ଆଡ଼୍ କରିବା, କାହିଁକିନା ରାଗ ଆମର ଅଧିକ ଦରକାର ନଥିଲା। ମୁଁ ସେଥିପାଇଁ ହାଲକା ଆଡ଼୍ କରିଥିଲି। ତାପରେ 2ରୁ 3 ଚାମଚ ମୁଁ ଟମାଟୋ ସସ୍ ଆଡ଼୍ କରିଥିଲି। ଫ୍ଲେଭରଟା ହିଁ ଏଇଟା ଟମାଟୋ ସସ୍ ଆଉ ଚିଲି ସସ୍ରେ ଆସେ। ଆଡ଼୍ କଲା ପରେ ୟାକୁ ମିକ୍ସ କରିବେ। 1ରୁ 2 ମିନିଟ୍, 3 ମିନିଟ୍ ମିକ୍ସ କରିବେ। ମିକ୍ସ କଲା ପରେ ଦେଖନ୍ତୁ, ଏମିତି ହେଇସାରିଲା ପରେ ଆପଣ ପନିରଟିକୁ ଆଡ଼୍ କରିନେବେ। ଆଉ ଭାଜି ରଖିଥିବା ପନିରକୁ ଆଡ଼୍ କଲା ପରେ ବେଶୀ ସମୟ ମିକ୍ସ କରିବେନି। 2 ମିନିଟ୍ ହାଲକା ପାଣି ଦେଇକି 2 ମିନିଟ୍ ଫୁଟେଇବେ। ମୁଁ ଆଉ ଏଠି ପାଣି ପାଇଁ ମୁଁ ନେଇଥିଲି ଗୋଟେ ପାଉଡ଼ରର, ସେ ପାଉଡ଼ରଟା ମୁଁ ଏଡ଼୍ କରିବି ବୋଲି ଭୁଲି ଯାଇଥିଲି। ସେ ପାଉଡ଼ରକୁ ଗରମ ପାଣିରେ ମିକ୍ସ କରିକି ତାକୁ ମୁଁ ଏଇଠି ଆଡ଼୍ କରିଥିଲି, ଯେଉଁଟାକି ଆପଣ ଚିଲିରେ ଆଡ଼୍ କରିପାରିବେ। ମୁଁ ଏଇଠି ହାଲକା ହାଫ୍ ଚାମଚ ବିଟ୍ ଲୁଣ ଦେଇଥିଲି। ତାପରେ କଟା ଧନିଆ ପତ୍ର ଦେଲା ପରେ ଏଇଠି ମୋର ଚିଲି ପନିର ରେଡ଼ି ହେଇଯାଇଥିଲା। ତାପରେ ଲାଷ୍ଟକୁ ଆପଣ ଚାହିଁଲେ 1 ଚାମଚ ବଟର୍ ଆଡ଼୍ କରିପାରିବେ, ଯେଉଁଟାକି ସୁନ୍ଦର ଟେଷ୍ଟ ପାଇଁ।